ये कौन मगे नूडल्स ଅଟା ଅଟା ନୁଡଲ୍ସ मगा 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 देखता ବାଦାମ ପିଆଜ ସ୍ପେଶାଲ 5 ଟଙ୍କାରେ 1 କେଜି मगा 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 होला 5 टंका किलो ଟମାଟର ଅଫର ଅଛି ବୋଲି ମଗେଇକି ଅନୁ କାଙ୍ଗାଳ କରିସାରିଲାଣି କାଲି 2 ଥର ମଗେଇଛି ଆଜି 2 ଥର ମଗେଇଛି ଏଠି ଗୋଟେ ଏଠି ଗୋଟେ ଏଠି ଗୋଟେ ଏଇଟା ଗୋଟେ आवडे पडची ଗୋଟେ ପିଆଜ ଆଉ ଗୋଟେ କ'ଣ ପୁଣି ପିଆଜ आवडे के भेजा ପିଆଜ 4 ଥରରେ 4 କେଜି ପିଆଜ 4 କେଜି ପିଆଜକୁ 20 ଟଙ୍କା